हाय सांग मैंने आपने वेलकम टू माय यूट्यूब चैनल। आज आम जा गंजाम जिला धराकोट ब्लॉक शांति झरा नामक एक पिकनिक स्पॉट अच्छी जोटि आम देखी देखो वर्षा पाग अच्छी सांग मैंने फिर आपण मान भल पाइबा सपोर्ट दरकार सांग मैंने आउ चलते देखा केमती कौन हो बहुत एक्साइटेड ये देखो देखुं आप देखिपे से गोटे पहाड़ अच्छी से पहाड़ सेपटे अच्छी जोटा कि बहुत बढ़िया जगह कहते लोक मैंने आउ देखा केमती कौन अच्छी चलते प्रथम आगे देखीदे तापर कौन हो कौन ना आपन को वीडियो माध्यम On my block, in the stock, glass on my face. That's a tick to give me some. I'ma catch a murder case. On my block, in this cop, glass on my face. That's a tick to give me some. I'ma catch a murder case. निर्मल झरा शांति स्वरूप मैंने पानी बर्तमान कम कम आसु पा तो देखिपे आप मंदिर अच्छी चलन देखा कौन अच्छे कौन सांग मैंने देखा तो ये छोट छुआ मान गोटे चिल्ड्रेन्स पार्क गोटे बना जाए बना जाऊँगी बर्तमान तो कम सरी देखा जाओ कम सरले छोट छोट पिला भी नहीं आसवे देखिए बहुत बढ़िया जगह किंतु गहली टे आसवे एका आसबे टे भय लगे सांग मैंने कौन माँ कितने दूर और मंदिर टा हनुमान मंदिर हनुमान वाटिका
ପ୍ରଭୁ ଦର୍ଶକମାନଙ୍କୁ ବି ଭଲ ରଖେ, ସେମାନଙ୍କର ଆଉ ମନସ୍କାମନା ପୂରଣ କରେ। ଆଉ ଆପଣଙ୍କର ଭଲ ପାଇବା ପ୍ରଭୁ ଆପଣଙ୍କୁ ଭଲରେ ଥାନ୍ତି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ବହୁତ ବଢ଼ିଆ ଜାଗା। ପର୍ବତ ଉପରକୁ ପଳେଇ ଆସିଛି ସାଙ୍ଗମାନେ, ବହୁତ ବଢ଼ିଆ। ମୁଁ ଆପଣଙ୍କୁ କହୁଥିଲି ନା, ପର୍ବତ ଦେଖନ୍ତୁ, ଏ ପର୍ବତ ଦେଖିପାରୁଥିବେ, ଏ ପର୍ବତ ଡେଇଁକି ଆସିବାକୁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ ବର୍ତ୍ତମାନ ପର୍ବତ ଡେଇଁକି ପଳେଇ ଆସିଛି। ଦେଖନ୍ତୁ ଚାରିଆଡ଼େ ପର୍ବତ, ଦେଖନ୍ତୁ ପର୍ବତ ଚାରିଆଡ଼େ, ବାଦଲ, ଏଗୁଡ଼ା ମେଘ କୁହୁଡ଼ି ମୁଁ ଜାଣିପାରୁନି ସାଙ୍ଗମାନେ। ଆପଣମାନେ କମେଣ୍ଟ ବକ୍ସରେ କହିବେ ମେଘ କି ବାଦଲ କି କ'ଣ। ଦେଖନ୍ତୁ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଉପରକୁ ପଳେଇ ଆସିଛି ସାଙ୍ଗମାନେ। ପାହାଡ଼ ପର୍ବତ ଉପରକୁ ପଳେଇ ଆସିଛି ସାଙ୍ଗମାନେ। ଆଉ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସାଙ୍ଗମାନଙ୍କୁ ବି ଦେଖେଇବେ। ଆପଣ ଯଦି ଲୋକାଲ୍ ଏରିଆ ହେଇଥିବେ ଦେଖେଇବେ ଆପଣ ସାଙ୍ଗମାନଙ୍କୁ। ଦେଖନ୍ତୁ ଆମର ଗଞ୍ଜାମ ଜିଲ୍ଲା ଧରାଗଡ଼ ବ୍ଲକ୍ରେ ବହୁତ ବଢ଼ିଆ ଜାଗା ଗୋଟେ ଅଛି, ଯେଉଁଠି ପିକନିକ୍ ସ୍ପଟ୍ କହୁଥିଲେ। ଆଉ ହନୁମାନ ବାଟିକା ବି ଅଛି, ମା' ଗଡ଼ଚଣ୍ଡୀଙ୍କ ଦେବୀ ମନ୍ଦିର ବି ଅଛି, ଆପଣ ଦେଖିପାରୁଥିବେ। ବର୍ଷା ହେଉଛି ଫିର୍ ବି ଆପଣମାନଙ୍କୁ। ହେ ସାଙ୍ଗମାନେ, ହାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆମର ହନୁମାନ ବାଟିକା ଶାନ୍ତି ଝରର। ଇଏ ଯେଉଁ ହନୁମାନ ବାଟିକା ବଜରଙ୍ଗବାଲି ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ ସେ ପର୍ବତ ଆପଣଙ୍କୁ ଦେଖୁଥିଲି ନା, ସେ ପର୍ବତ ଆପଣଙ୍କୁ ଡେଇଁକି ଆସିବାକୁ କହୁଥିଲି। ସେ ପର୍ବତ ମୁଁ ବାଇକ୍ରେ ଡେଇଁକି ପଳେଇ ଆସିଛି, ଚାଲି ଚାଲି ଆସିନି ସାଙ୍ଗମାନେ। ଆଉ ବାଇକ୍ରେ ପଳେଇ ଆସିଲି, ରାସ୍ତା ସାଇଡ଼୍ରେ ରାସ୍ତା ଅଛି। ଆଉ ଆପଣ ଦେଖିପାରନ୍ତୁ, ଏଇଟା ହେଉଛି ଆମର ଶାନ୍ତି ଝର। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ଝର। ବର୍ତ୍ତମାନ ପାଣି ଟିକେ କମ୍ ଆସୁଛି, ଏଇ ରାସ୍ତା ଦେଇ ଆସୁଛି। ଏଇ ରାସ୍ତା ଦେଇ ଏମିତି ହେଇକି ଆପଣମାନଙ୍କ ସେଠିକି ଆସୁଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ପର୍ବତର ପୁରା ଟପ୍ ଜାଗାରେ ବର୍ତ୍ତମାନ ମୁଁ ପଳେଇ ଆସିଛି। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆପଣଙ୍କର ଭଲ ପାଇବା ସପୋର୍ଟ ଦରକାର। ଆଉ ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।